ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି। ବହୁତ ଦିନ ପରେ ଆଜି ଗୋଟେ ସୁଯୋଗ ମିଳିଛି ପୁଣି ଥରେ ଗାଇବା ପାଇଁ ସେଇ ଆବେଦ ନାଗଙ୍କ ସହ, ଯେଉଁ ଆବେଦ ନାଗ ଏଏନ୍ ମ୍ୟୁଜିକ୍ର ଅନର୍ ଅଛନ୍ତି, ବହୁତ ସାରା ହିଟ୍ ଦେଇଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ହି ପପୁଲାର ମ୍ୟୁଜିକ୍ ଡିରେକ୍ଟର। ତାଙ୍କ ସହ ଆଗରୁ ମୁଁ ବହୁତ ଗୀତ ଗାଇଛି, ଆପଣମାନେ ଶୁଣିଛନ୍ତି, ଆପଣମାନେ ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି। ତ ଆଜି ପୁଣି ଥରେ ଆଉ ଗୋଟେ ଗୀତ ବହୁତ ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି ଆବେଦ ନାଗ ଦାଦା, ଆଉ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ଯିଏକି ନୂଆ ନୂଆ ଗୀତ ଆପଣମାନଙ୍କୁ ଭେଟି ଦେଇ ସାରିଛନ୍ତି ଆମର ଲେଖକ ହୀରାଧର ଗହିର ଦାଦା। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ସ୍ୱର, ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ, ଆପଣମାନଙ୍କ ଗୋଡ଼ ନିଶ୍ଚୟ ଉଠିବ। ସମସ୍ତେ ପୁରା ପଞ୍ଜାବୀ ଭାଙ୍ଗଡ଼ା ପୁରା ଆଉ ସମ୍ବଲପୁରୀ ବିଟ୍ ଦୁଇଟା ମିକ୍ସ ହୋଇକି ପୁରା ବହୁତ ଜମିଯାଇଛି, ଆପଣମାନେ ପୁରା ବହୁତ ସାରା ମସ୍ତି କରିବେ, ଡ୍ୟାନ୍ସ କରିବେ, ଏନ୍ଜୟ କରିବେ। ଥ୍ୟାଙ୍କ ୟୁ।
सर के लिया बताना कुट कुटा करके नाच देंगे जो कुछ तू है बोलना तेरे बिना मर जाना मैं हूँ तुझे प्यार करना कि तेरे बिना मर जाना मैं हूँ तुझे प्यार करना ओ पगली ओ पगली ओ पगली बस के बाद कड़ा आई लव यू बस एक बार कहना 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 I love you बस एक बार कहना कहना कहना